ଜଗତର ଲୋକପ୍ରିୟ କଳାକାର ଭିକୁ ସେଠ ଓରଫ ମହେନ୍ଦ୍ର ଦାସଙ୍କର ପରଲୋକ ଘଟିଛି। ସେ 55 ବର୍ଷରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। କଟକରୁ ଚୌଦ୍ୱାର ଯିବା ବାଟରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ହସ୍ପିଟାଲ ନେବା ବାଟରେ ସେ ହୃଦଘାତ ଯନ୍ତ୍ରଣା, ଛାତି ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ସେ ସେହି ଗାଡ଼ିରେ ହିଁ ମୃତ୍ୟୁବରଣ କରିଥିବାର ଶୁଣିବାକୁ ମିଳିଛି। ତାଙ୍କର ଡାଇଲଗ୍ "ଶାଗୁଣା ବସିଛି ଡେଣା ମେଳେଇଲେ" ଖୁବ୍ ଫେମସ୍ ହେଇଥିଲା। ନାଁଟା ତାର ମୀନା ଡାଇଲଗ୍ଟି ଲୋକମାନେ ଏବେ ବି ଝୁରୁଛନ୍ତି ଏବଂ ଶୁଣିବାକୁ ଏବେ ବି ବାଉଳା ହେଇଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କର ସେଇ ଡାଇଲଗ୍ ଗୁଡ଼ିକ। ନାଁଟା ତାହେଲେ ମୀନା? ସାର୍, ଆପଣ ଭଲ ନାଚିଲ। ଆପଣଙ୍କର ଆଶୀର୍ବାଦରୁ ସାର୍। ସତେ ଯେମିତି ଗୋଟେ ଏଞ୍ଜେଲ, ସ୍ୱର୍ଗର ଅପ୍ସରୀ। ନାଇଁ ସାର୍, ଏତେଟା ଭଲକୁ ଭଲ କହିବାଟା କଣ ଭୁଲ? ସାର୍। ଶାଗୁଣା ବସିଛି ଡେଣା ମେଲେଇର ଏହି ଚର୍ଚ୍ଚିତ ଖଳନାୟକ ଥିଲେ ସେତେବେଳେ ବେଶ୍ ଫେମସ୍। ସେତେବେଳେ ଭିକୁ ସେଠ ନାମରେ ଏମାନଙ୍କୁ ଜାଣିଥିଲେ ସମସ୍ତେ। ସେତେବେଳେ ଭିକୁ ସେଠ କହିଲେ ଛାତି ଥରି ଯାଉଥିଲା ଛୋଟ ପିଲାମାନଙ୍କର। ଷ୍ଟେଜ୍ ଉପରକୁ ଭିକୁ ସେଠ ଆସିଲେ ଲୋକମାନେ ଥରହର ହେଇଯାଉଥିଲେ ଏବଂ ଆଜି ତାଙ୍କର ଅକାଳ ବିୟୋଗରେ ଯାତ୍ରା ପରିବାର ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସମସ୍ତେ ଏବେ ଶୋକ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ଭିକୁ ସେଠକୁ ମଧ୍ୟ ସବୁବେଳେ ପାଇଁ ମନେ ରଖିବେ ବୋଲି କହିଛନ୍ତି। ଆମେ ବି ଭିକୁ ସେଠ ଆତ୍ମାକୁ ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ସେ ବି ଅମର ଆତ୍ମାର ତାଙ୍କର ସଦ୍ଗତି ହେଉ ଏବଂ ସେ ଲୋକମାନେ ଏମିତି ତାଙ୍କୁ ଝୁରୁଥାନ୍ତୁ ଏବଂ ତାଙ୍କ ଡାଇଲଗ୍କୁ ଏମିତି ମନେ ପକାଉଥାନ୍ତୁ ବୋଲି ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।